ଗତ 27 ତାରିଖ ରାତିରେ ନିରାକର ସାହୁଙ୍କୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବାର ଖବର ଆମେ 28 ତାରିଖ ଦିନ ସକାଳୁ ପାଇଲୁ। ସେହିଦିନ କାମାକ୍ଷାନଗର ଥାନାରେ ଗୋଟେ ହତ୍ୟା ମାମଲା ତାଙ୍କ ସ୍ତ୍ରୀଙ୍କ ରିପୋର୍ଟ ଉପରେ ଆଧାର କରି ଆମେ ଗୋଟେ କେସ୍ କରିଥିଲୁ। ସେହି କେସ୍ରେ ତଦନ୍ତ ଜାରି ରହିଥିଲା। ଜାରି ହେଲା ପରେ ତାଙ୍କର ମୁଖ୍ୟ ଆସାମୀ ଆମେ ଖବର ପାଇଲୁ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ। ଆମେ ଯାଇ ରେଡ଼୍ କରି ତାଙ୍କୁ ଯିଏ ପୂର୍ବରୁ ଯିଏ ତାଙ୍କ ସହିତ ଶତ୍ରୁତା ଥିଲା ଯିଏ ଦୀପକ ମହନ୍ତକୁ ଯିଏ ନିରାକାର ସାହୁ ହତ୍ୟା କରିଥିଲେ ତାଙ୍କରି ପୁଅ ମିକି ଓରଫ ଦିବ୍ୟଦର୍ଶନ ମହନ୍ତ ତାଙ୍କୁ ଆମେ ରାତିରେ କାଲି ଗିରଫ କଲୁ। ଗିରଫ କରି ଆଣି ତାଙ୍କୁ ପଚରାପଚରି କରି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ଆମ ପାଖରେ ଆହୁରି କିଛି ଆସାମୀ ଅଛନ୍ତି ଯେଉଁମାନେ ସୁପାରି ନେଇ ତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି ତେଣୁକରି ଆମେ ସେମାନଙ୍କ ନାଁ ଆପଣଙ୍କ ଆଗରେ ପ୍ରକାଶ କରୁନାହୁଁ। ଆମ ଆଗରେ ପ୍ରକାଶ କରିଛି ସେ 1 ଲକ୍ଷ ଦେଇଥିଲା ବୋଲି ସ୍ୱୀକାର କରିଛି। We'll be right back।